ବିକଳ୍ପ ବ୍ୟବସ୍ଥା ହେଲା ନାହିଁ। ପୁଣି ବିପଦକୁ ବରଣ କଲେ କନ୍ଧମାଳ ବିରିନ୍ଦାପଡ଼ାବାସୀ, ତାର ଜାଗାରେ କାଠ ପୋଲ ତିଆରି କଲେ ଗ୍ରାମବାସୀ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବିରିନ୍ଦାପଡ଼ାର। ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ପାଦେ ପାଦେ କେ ବିପଦ, ଟିକିଏ ପାଦ ଖସିଲେ ଜୀବନ ଯିବାର ଭୟ। ତଥାପି ଯାତାୟତ ପାଇଁ ଏହି କାଠ ପୋଲ ଉପରେ ହିଁ ଭରସା କରୁଛନ୍ତି ଗ୍ରାମବାସୀ। ପୂର୍ବରୁ ଏଠାରେ ବିଦ୍ୟୁତ ତାର ବାନ୍ଧି ଯିବା ଆସିବା କରୁଥିଲେ ଗ୍ରାମବାସୀ, କିନ୍ତୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିନ୍ଦାକୁ ଭୟ କରି ତାର କାଟିନେଲା ପ୍ରଶାସନ। ବିପଦ ଥିବାରୁ ଝୁଲା ପୋଲ ସାଜିଥିବା ତାରକୁ ସିନା କାଟିଦେଲେ, ହେଲେ ବିକଳ୍ପ ବ୍ୟବସ୍ଥା କଲେ ନାହିଁ। ତେଣୁ ପୁଣି ଥରେ ବିପଦ ଯାତ୍ରାକୁ ଆପଣାଇଛନ୍ତି ବିରିନ୍ଦାପଡ଼ା ପଞ୍ଚାୟତର ପ୍ରାୟ ପାଞ୍ଚ ଖଣ୍ଡ ଗ୍ରାମବାସୀ। ଦେଖନ୍ତୁ ଆଜ୍ଞା, କାହିଁକି ନା ତାର ଯେତେବେଳେ କାଟିଦେବା ପାଇଁ ଆସିଲେ, ତାର କାଟିଲା ପରେ ଯେ କ'ଣ ଏମିତିକି କୌଣସି ସୁବିଧା ନଦେଇ ତାର କାଟିଦେବାରୁ ଆମେ କିଛି ଦିନ ରହିଲୁ, ଦୁଇ ସପ୍ତାହ ପରେ ପାଣି ଭିତରେ ବୁଡ଼ି ବୁଡ଼ି ଗଲୁ। ବୁଡ଼ି ବୁଡ଼ି ଯିବା ପରେ କ'ଣ ହେଲା କି ଆଜ୍ଞା, ଗୋଟେ ଡିସାଇଡ଼୍ କଲୁ କି ଆମେ ଗୋଟେ କିଛିଟା ଯିବା ପାଇଁ ବ୍ୟବସ୍ଥା କରିବୁ ବୋଲି। କାହିଁକିନା ଦେଖନ୍ତୁ, ବାଞ୍ଜାମାହାଟୁ ଆମେ ବୁଲିକି ଗଲାବେଳକୁ ଆମକୁ ୟାନି କି 6-7 କିଲୋମିଟର ହୋଇଯାଉଛି। ପୁଣି ଯଦି ଆମେ ଯଦି ଗୁଞ୍ଜିଆଡ଼ି ପଞ୍ଚାୟତ ଯିବୁ ତ ଆମକୁ 10-12 କିଲୋମିଟର ପଡ଼ୁଛି। ଆମେ କ'ଣ 10-12 କିଲୋମିଟର କ'ଣ ଆମେ ଚାଲିକି ପଳେଇବୁ କି? ଦେଖନ୍ତୁ, ସେଥିପାଇଁ ଆମେ କିଛି ସମସ୍ତେ ଗାଁ ଲୋକ ବସି କିଛି ମିଟିଂ କଲୁ। ତାପରେ କିଛି ସୁବିଧା ପାଇଁ ଆମେ ଜଙ୍ଗଲରୁ କାଠ ହାଣି ସମସ୍ତେ ଆମେ ମିଶିକି ଏଠି କିଛି କାଠ ପୋଲ ଗୋଟେ ବନେଇ ଦେଇଛୁ। ବିରିନ୍ଦାପଡ଼ା ଗାଁରୁ ଗୁଞ୍ଜିବଡ଼ି ପଞ୍ଚାୟତକୁ ଯିବା ପାଇଁ ଏହି ରାସ୍ତାରେ ଗଲେ କେବଳ ଅଧ କିଲୋମିଟର ରାସ୍ତା ପଡ଼େ, କିନ୍ତୁ ପ୍ରଶାସନ କରିଥିବା ରାସ୍ତାରେ ଗଲେ 7 କିଲୋମିଟର ବୁଲି ଯିବାକୁ ପଡୁଛି। ତେଣୁ ବିପଦ ହେଲେ ମଧ୍ୟ ଏହି ରାସ୍ତାକୁ ହିଁ ଭରସା କରି ଚଳୁଥିବା କହିଛନ୍ତି ଅଞ୍ଚଳବାସୀ। ଦେଖ, ସରକାର ଆମ ଗାଁରେ ଯଦି ଅଫିସର ମାନେ ଯଦି 2-3 ଦିନ ରହନ୍ତା ବୋଲେ ଆମର ଦୁଃଖ ଜାଣନ୍ତା। ପିଲାମାନେ କେତେ ଯିବା ଆସିବା ଲୋକମାନେ କରୁଛନ୍ତି ସେଟା ନିଜେ ଦେଖିବେ। ଆମେ କହିଲେ ତ ଏମିତି କହୁଛନ୍ତି ବୋଲି ମନେ ମନେ ଭାବୁଛନ୍ତି, ସରକାର ଆଉ ପଦକ୍ଷେପ ନେଉନାହାନ୍ତି। ସରକାରଙ୍କୁ ସରକାର ତ ତାଙ୍କ ଅଫିସରମାନଙ୍କୁ ଗାଡ଼ି ଘୋଡ଼ା ମଟର ଦେଇଛନ୍ତି, ସିଆଡ଼େ ବାଞ୍ଜାମାହା ଚକକୁ ଯିବୁ କାଢ଼ିପେନୁ ଶଙ୍କକୁ 6 କିଲୋମିଟର ଦୂର ମାନେ କ'ଣ ଯିବାର ସମ୍ଭବ କି? ଅସମ୍ଭବ। ବିରିନ୍ଦାପଡ଼ା ଅଞ୍ଚଳବାସୀଙ୍କ ପାଇଁ ଏହି ଘଟଣା ନୂଆ ନୁହେଁ। ପିଢ଼ି ପରେ ପିଢ଼ି ଏଭଳି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଗ୍ରାମବାସୀ। ଏହି ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। କନ୍ଧମାଳ ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।